ଏ ହେଉଛନ୍ତି ଗଙ୍ଗାଧର। ଗଙ୍ଗା ପେଶାରେ ଜଣେ ବେପାରୀ। ବେପାରରେ ତାଙ୍କର ଏମିତି ମନ ଲାଗିଯାଇଛି ଯେ ଆଜିକୁ ପ୍ରାୟ 5 ବର୍ଷ ହେଲା ଘରକୁ ଯାଇନାହାନ୍ତି ଗଙ୍ଗା। ପ୍ରତି ମାସରେ ସ୍ତ୍ରୀଙ୍କ ପାଖକୁ ପଇସା ପଠେଇ ପୁଣି ବେପାରରେ ଲାଗିଯାଆନ୍ତି ଗଙ୍ଗା। ଦିନେ ଗଙ୍ଗାର ସାଙ୍ଗ ଗଙ୍ଗା ପାଖକୁ ଆସି ଗଙ୍ଗାର ଘର ବିଷୟରେ କିଛି କଥାବାର୍ତ୍ତା ଆଲୋଚନା ହୁଅନ୍ତି। ଆରେ ଭାଇ, ଆଜିକୁ 5 ବର୍ଷ ହେଇଗଲା, ଘର ମୁହଁ ବି ଟିକେ ଦେଖିଲନି। ସବୁ ମାସରେ ଟଙ୍କା ପଠେଇ ମନକୁ ବୁଝେଇ ଦଉଛ, ହେଲେ ଦିନେ ଘର ଆଡ଼େ ମନ ଟିକେ ବଳାଅ। ବେପାରରେ ଏତେ ତୁମେ ବ୍ୟସ୍ତ ଯେ ଘର କଥା ବି ଭୁଲି ଯାଉଛ ତୁମେ। ହଁ ରେ ଭାଇ, ଠିକ୍ କଥା କହୁଛୁ। ଆଜିକୁ 5 ବର୍ଷ ହେଇଗଲା ମୁଁ ମୋ ଘରକୁ ଯାଇନାହିଁ। ଘର କଥା ଭାରି ମନେ ପଡ଼ୁଛି। ଏବେ ତ ମୁଁ ଆଉ ଯାଇପାରିବି ନାହିଁ, ହେଲେ ନିଶ୍ଚୟ ଆଉ 2ଟା ମାସ ପରେ ମୁଁ ମୋ ଘରକୁ ଯିବି ହାରି। ମୋ ସ୍ତ୍ରୀ କଥା ଆଜି ଭାରି ମନେ ପଡ଼ୁଛି। ରାତି ଅନେକ ହେବାରୁ ଦୁହେଁ ନିଜ ରୁମ୍କୁ ଚାଲି ଯାଆନ୍ତି ଶୋଇବା ପାଇଁ। ଗଙ୍ଗା ଆଉ ଗଙ୍ଗାର ସାଙ୍ଗ ଦୁହେଁ ଯେଉଁ ଗଛ ମୂଳେ ବସି କଥା ହେଉଥିଲେ, ସେ ଗଛ ମୂଳ ଉପରେ ଗୋଟିଏ ଭୂତଟିଏ ଅନେକ ଦିନ ଧରି ରହି ଆସୁଥିଲା। ଆଜିକୁ 5 ବର୍ଷ ହେଇଗଲାଣି। ଗଙ୍ଗା ଘରର ଦୁଃଖ ସୁଖ ସବୁ ଶୁଣୁଥିଲା ଭୂତଟି ଗଛ ଉପରେ ବସି। ଗଙ୍ଗା, ମୁଁ ହେଲି ଗଙ୍ଗା, ମୁଁ ଯାଉଛି ତୋ ଘରକୁ, ତୁ ନଉଥା ଏଇଠି ପଙ୍ଗା। ମୁଁ ହେଲି ଗଙ୍ଗା। ଭୂତଟି ଗଙ୍ଗା ଗାଁକୁ ଆସି ଗଙ୍ଗା ଘର ଆଗରେ ଗଙ୍ଗାର ରୂପ ନେଇ ଗଙ୍ଗା ଘରକୁ ଚାଲିଯାଏ। ଆରେ, ମୁଁ ତ ଗଙ୍ଗା ପରି ଦେଖାଯାଉଛି। ଗଙ୍ଗା ସ୍ତ୍ରୀ କଣ ଗଙ୍ଗା ମା ଆସିଲେ ବି ମୋତେ ଚିହ୍ନି ପାରିବନି। ଏ ଆଖି କ'ଣ ନ ଦେଖିଲା ମୋ ସ୍ୱାମୀ ଆଜି ମୋ ଆଖି ସାମ୍ନାରେ? ତୁମେ କେତେବେଳେ ଆସିଲ ଟିକେ ଖବର ଦେଲନି? ହଉ, ତୁମେ ବିଶ୍ରାମ ନିଅ ଏଠି, ମୁଁ ତୁମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଆଣୁଛି, ଗରମ ଗରମ। ହଁ ରେବତୀ, ଆଜିକୁ 5 ବର୍ଷ ହେଇଗଲା ତୁମ ହାତ ରନ୍ଧା ରୋଷେଇ ଖାଇ ନାହିଁ। ସେଇ ହୋଟେଲର ଖାଦ୍ୟ ଖାଇ ଖାଇ ପାଟିକୁ ଭାରି ପିତା ଲାଗୁଛି। ଏମିତି ଖୁସିରେ ଖୁସିରେ ଭୂତଟି ଗଙ୍ଗା ଘରେ 2 ମାସ ବିତେଇ ଦେଲା। 2 ମାସ ଭିତରେ ଭୂତଟି ରେବତୀକୁ ଭାରି ଭଲ ପାଇ ଯାଇଥିଲା। ହେଇଟି ଶୁଣୁଛ, ମୁଁ ଯାଉଛି ମୋ ବାପ ଘରକୁ। ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବି। 2 ମାସ ପରେ ଗଙ୍ଗା ସହରରୁ ଗାଁକୁ ଫେରେ। ଆରେ ଲୋକଟି କିଏ? ଦେଖିବାକୁ ମୋ ଭଳି, ପୁଣି ମୋ ଘରେ ବସିଛି ଆସି। ଏ ଲୋକ, ତୁ କିଏ? ମୋ ଘରକୁ କାହିଁକି ଆସିଛୁ? ତୋର କ'ଣ କାମ ଅଛି କି ମୋ ଘରେ? ତୁ ତ ଦେଖିବାକୁ ମୋ ଭଳି। ଶୀଘ୍ର ପଳା, ମୋ ସ୍ତ୍ରୀ ଆଇଲେ ଜାଣିପାରିବନି ତା ସ୍ୱାମୀ କିଏ। ହେ ଭଗବାନ, ମୋ ଘର ଖଟ ଉପରେ ବସି ମୋତେ ପୁଣି ଧମକ। ଆରେ ଭାଇ, ତୁମେ କିଏ? ଦେଖିବାକୁ ତ ମୋ ଭଳି, ମୋ ଖଟ ଉପରେ ବସିଛ, ପୁଣି ଓଲଟା ମୋତେ କହୁଛ ମୋ ଘରୁ ମୁଁ ଯିବି ହାରି। ମୋ ସ୍ତ୍ରୀ ରେବତୀ କୁଆଡ଼େ ଗଲା? ତାକୁ ଡାକିବାକୁ ପଡ଼ିବ। କିଛି ସମୟ ପରେ ଗଙ୍ଗାଧରର ସ୍ତ୍ରୀ ରେବତୀ ଆସିଗଲା। ଦୁହିଁଙ୍କୁ ଦେଖି ରେବତୀ, ଆଲୋ ଆଲୋ, ଏଇ ଦୁହିଁଙ୍କ ଭିତରୁ ମୋ ସ୍ୱାମୀ କିଏ? ମୁଁ ତ କାହାକୁ ଚିହ୍ନି ପାରୁନି। ଖଟ ଉପରେ ନା ଯିଏ ଛିଡ଼ା ହେଇଛି ମ? ରେବତୀ, ମୁଁ ହେଲି ତମ ସ୍ୱାମୀ। ଏଇ ଲୋକଟା ହେଲା ମୋ ବହୁରୂପୀ। ଏଇ ଲୋକଟି କଥାରେ ତୁମେ ବିଚଳିତ ହୁଅ ନାହିଁ।
ରେବତୀ ମୁଁ ହେଲି ତୁମ ପ୍ରକୃତ ସ୍ୱାମୀ। ମୁଁ ନଥିଲା ଅବସ୍ଥାରେ ଏ ଲୋକଟି ମୋ ରୂପ ନେଇ ମୋ ଘରେ ଆସି ରହିଛି। ଓହୋ, ତୁମ ଦୁହିଁଙ୍କ ଭିତରେ କଳି ଝଗଡ଼ା ଦେଖି ମୁଁ ଜାଣିପାରୁନି ମୋ ସ୍ୱାମୀ କି। ଦିନେ ସେଇ ଗାଁକୁ ଜଣେ ସାଧକ ପଣ୍ଡିତ ବୁଲିବାକୁ ଆସିଥିଲେ। ଗାଁର ପ୍ରତ୍ୟେକ ଘରେ ବୁଲି ସାରିଲା ପରେ ଶେଷରେ ପହଞ୍ଚି ଯାଇଥିଲେ ଗଙ୍ଗା ବେପାରୀ ଘରେ। ସାଧୁ ବାବା, ମୋ ଘରେ ଦୁଇଟା ସ୍ୱାମୀ ମୋର, ଆଉ ତାଙ୍କ ଭିତରୁ କିଏ ପ୍ରକୃତ ସ୍ୱାମୀ ମୁଁ ଜାଣିପାରୁନାହିଁ। ମୋତେ ଟିକେ ତୁମ ସାହାଯ୍ୟ ଦରକାର। ଚିନ୍ତା କର ନାହିଁ ପୁତ୍ରୀ, କାଲି ସେ ଦୁହିଁଙ୍କୁ ରାମିଆଳ ନଦୀ କୂଳକୁ ନେଇ ଆସ। ଜଣା ପଡ଼ିଯିବ ତୁମ ପ୍ରକୃତ ସ୍ୱାମୀ କିଏ। ଏ ବହୁରୂପୀ ଦୁଇ ମାନବ ମଣିଷ, ଆଜି ତମ ଦୁଇ ଜଣଙ୍କର ଦୁଇଟି ପରୀକ୍ଷା ହେବ। ସେହି ପରୀକ୍ଷାରେ ଯେ ସଫଳ ହେବ ସିଏ ହେବ ପ୍ରକୃତ ରେବତୀର ସ୍ୱାମୀ। ପ୍ରଥମ ପରୀକ୍ଷା, ନଦୀର ସେ କୂଳରେ ଯିଏ ପ୍ରଥମେ ପହଞ୍ଚି ମୋ ପାଖକୁ ପୁଣି ଶୀଘ୍ର ପହଞ୍ଚିବ। ସାଧୁ ସନ୍ନ୍ୟାସୀ କଥାରେ ଦୁଇ ଜଣ ନଦୀରେ ଡେଇଁବାକୁ ଲାଗିଲେ। ଜଣେ ନଦୀ ପାଣି ଉପରେ ଚାଲିକି ଆସେ ହାରି, ଆଉ ଜଣେ ନଦୀ ପାଣିରେ ପହଁରିବାକୁ ଲାଗୁଥାଏ। ଭୂତଟି ପ୍ରଥମେ ଆସି ସାଧୁ ସନ୍ନ୍ୟାସୀଙ୍କ ପାଖରେ ଛିଡ଼ାଇ ପଡ଼େ। ସାଧୁ ବାବା, ମୁଁ ପ୍ରଥମେ ପହଞ୍ଚିଛି, ତୁମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ତେଣୁ ରେବତୀ ମୋ ସ୍ତ୍ରୀ। ଏ ବହୁରୂପୀ ଦୁଇ ମଣିଷ, ତୁମର ଆଉ ଗୋଟେ ପରୀକ୍ଷା ରହିଅଛି। ଏଇ ମାଟି କଳସ ଭିତରେ ଯିଏ ପଶିକି ବାହାରିଯିବ ସିଏ ପ୍ରକୃତ ରେବତୀର ସ୍ୱାମୀ ହେବ, ଆଉ ରେବତୀ ସହିତ ସାରା ଜୀବନ ରହିପାରିବ। ସାଧୁ ସନ୍ନ୍ୟାସୀ କଥାରେ ଭୂତଟି ଛୋଟ ଆକାର ହେଇ ମାଟି କଳସ ଭିତରେ ପଶିଗଲା। ରେବତୀ, ଇଏ ହେଲେ ତୁମ ପ୍ରକୃତ ସ୍ୱାମୀ ଗଙ୍ଗାଧର, ଯାହାକୁ ତୁମେ ଆଖି ସାମ୍ନାରେ ଦେଖିବାକୁ ପାଉଛ। ଆଉ ଯିଏ ଏଇ ମାଟି କଳସ ଭିତରେ ରହିଲା ସିଏ ହେଉଛି ଗୋଟିଏ ବାବେନା ଭୂତ। ସାଧୁ ବାବା ଜଣକ ତାଙ୍କ ମନ୍ତ୍ର ସାହାଯ୍ୟରେ ଭୂତକୁ ବନ୍ଦୀ କରି ନଦୀ ପାଣିରେ ଭସେଇ ଦେଲେ। ହଁ ଭାଇ ଭଉଣୀ, ଏମିତିକା ଭିଡ଼ିଓ ଆଉ କାହାଣୀ ଦେଖିବା ପାଇଁ ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।